ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଇତିହାସ ବିଷୟରେ କିଛି ତଥ୍ୟ। ପ୍ରଥମ ପ୍ରଶ୍ନ, ଇଜିପ୍ଟର ମହାନ ପିରାମିଡ଼ ସବୁ କେବେ ନିର୍ମିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 2680ରେ ଏହା ନିର୍ମିତ ହୋଇଥିଲା। ଏବେ ଜାଣିବା ଦ୍ୱିତୀୟ ପ୍ରଶ୍ନ, ନେପୋଲିୟନ ପରାସ୍ତ ହୋଇଥିବା ୱାଟରଲୁ ଯୁଦ୍ଧ କେଉଁଠି ହୋଇଥିଲା? ବ୍ରସେଲସ୍ ନିକଟରେ, ଯାହାକି ବେଲଜିୟମରେ ଅବସ୍ଥିତ। ଏବେ ଜାଣିବା ତୃତୀୟ ପ୍ରଶ୍ନ, ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ରିପବ୍ଲିକ୍ ଗ୍ରନ୍ଥ ରଚନା କରିଥିଲେ। ଏବେ ଜାଣିବା ଚତୁର୍ଥ ପ୍ରଶ୍ନ, ଜର୍ଜ ୱାଶିଂଟନ କେବେ ପ୍ରଥମ ଥର ଆମେରିକାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? 1789 ମସିହାରେ। ଏବେ ଜାଣିବା ପଞ୍ଚମ ପ୍ରଶ୍ନ, ପ୍ରଥମ ଅଲିମ୍ପିକ୍ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ଖ୍ରୀଷ୍ଟପୂର୍ବ 776ରେ ଏହା ଆରମ୍ଭ ହୋଇଥିଲା। ଷଷ୍ଠ ପ୍ରଶ୍ନ, ଆମେରିକାରେ କେବେ ସ୍ୱାଧୀନତା ପାଇଥିଲା? 4/7/1776ରେ ଏହା ସ୍ୱାଧୀନତା ଲାଭ କରିଥିଲା। ଏବେ ଜାଣିବା ସପ୍ତମ ପ୍ରଶ୍ନ, କେବେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଯାଇଥିଲା? 6 ଅଗଷ୍ଟରେ ହିରୋସୀମା ଓ 9 ଅଗଷ୍ଟରେ ନାଗାସାକି ଉପରେ ବୋମା ପକାଯାଇଥିଲା। ଏବେ ଜାଣିବା ଅଷ୍ଟମ ପ୍ରଶ୍ନ, ସୁଏଜ୍ କେନାଲ କେଉଁ ଖ୍ରୀଷ୍ଟାବ୍ଦରେ ଯାତାୟାତ ପାଇଁ ଖୋଲାଗଲା? 1869 ମସିହାରେ। ରୁଷିଆ କେବେ ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କଲା? 4 ଅକ୍ଟୋବର 1957ରେ ଏହା ପ୍ରେରଣ କରାଯାଇଥିଲା। ଏବେ ଜାଣିବା ଦଶମ ପ୍ରଶ୍ନ, ନେପାଳରେ କେବେ ପ୍ରଥମ ସାଧାରଣ ନିର୍ବାଚନ ଆରମ୍ଭ ହେଲା? 9/5/1981 ମସିହାରେ। ଏହି ସମସ୍ତ ବିଷୟକୁ ଅଭ୍ୟାସ କରିବା। ଧନ୍ୟବାଦ।